ଓଡ଼ିଶାର ଇକୋ ଟୁରିଜିମ୍ ତାର ଏକ ଓ ନିଜସ୍ୱ ଇଜିମ୍ ଅଛି ଯେଉଁଟାକି ଅନ୍ୟ କେଉଁ କଣ୍ଟ୍ରିରେ ନାହିଁ। ତାକୁ କିପରି ଆମେ ପ୍ରମୋଟ୍ କରିବା, ୱାର୍ଲଡ଼ ମାର୍କେଟକୁ ଛାଡ଼ିବା, ତେଣୁ ଆଜିର ଦିନଟି ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି ଟୁରିଜିମ୍କୁ ପ୍ରମୋଟ୍ କରିବା। ତେଣୁ ଟୁରିଜିମ୍ର ଓଡ଼ିଶାରେ ଯେଉଁ ବ୍ୟାପକ ପ୍ରଚାର ଓ ପ୍ରସାରଣ ଅଭାବରୁ ଇଣ୍ଟରନ୍ୟାସନାଲ ଟୁରିଷ୍ଟମାନଙ୍କୁ ଆସିବା ପାଇଁ ଏତେ ବଡ଼ ଏରୋଡ୍ରମ୍ ହେଲା। ଆମେ ଯଦି ବୁଦ୍ଧିଷ୍ଟ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ, କାରଣ ବୁଦ୍ଧିଷ୍ଟ କ୍ଷେତ୍ର ୱାର୍ଲଡ଼ରେ ଓଡ଼ିଶାରେ ଯାହା ଅଛି ଅନ୍ୟ କେଉଁଠି ନାହିଁ, ତେଣୁ ୱାର୍ଲଡ଼ ହେରିଟେଜ୍ର 60 କିଲୋମିଟର ରେଡିଏସ୍ରେ ଗୋଟାଏ କୋଣାର୍କ, ଗୋଟାଏ ଶ୍ରୀମନ୍ଦିର, ଗୋଟାଏ ଲିଙ୍ଗରାଜ ମନ୍ଦିର, ଏହାର କଳାକୃତି ଏବଂ ସେତେବେଳର ପୁରାତନ ପରମ୍ପରାର ଶୈଳୀକୁ ଆଧାରିତ କରି ଯେଉଁ ଆର୍ଟିଷ୍ଟମାନେ କରିଛନ୍ତି, ତା ଯୁଗ ଯୁଗ ବିଶ୍ୱବନ୍ଦିତ ହୋଇକି ରହିଛି, ଜୀବିତ ହୋଇକି ରହିଛି ପଥର ଭିତରେ କଳା, ଓଡ଼ିଶାର କଳା। ତେଣୁ ସେ ଐତିହ୍ୟକୁ ଯଦି ଆମେ ଦେଖେଇବା, ଏତେ ଟୁରିଷ୍ଟ ଆସିବେ ଭବିଷ୍ୟତରେ, ଓଡ଼ିଶାର ଦାରିଦ୍ର୍ୟ ଦୂର କରିବାରେ ନବୀନ ପଟ୍ଟନାୟକର ଏକ ଅଗଷ୍ଟ କଣ୍ଟ୍ରିବ୍ୟୁସନ୍, ଏକ ମହାନ ତ୍ୟାଗ ନିଷ୍ଠା ସଂକଳ୍ପ ରହିଛି, ଯାହାଫଳରେ ଆଜିର ଟୁରିଷ୍ଟ ବଜାର ଏହାର ଏକ ଅନନ୍ୟ ଉଦାହରଣ।